ପିଲାମାନେ ବର୍ତ୍ତମାନ କୋଭିଡ-19 ଯୋଗୁଁ ସମସ୍ତେ ପ୍ରାୟ ନିଜ ଘରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେହି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଓଡ଼ିଶା ସରକାର ଓସେପା ଦ୍ୱାରା ପରିଚାଳିତ ଚକୋଲେଟ୍ ଆପ୍ ମାଧ୍ୟମରେ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷାଦାନ ଦେବା ପାଇଁ ବିଚାର କରିଛନ୍ତି। ଏହା ଏକ ଅତି ଉନ୍ନତ ଚିନ୍ତାଧାରା। ତେଣୁ ବର୍ତ୍ତମାନ ମୁଁ ତମମାନଙ୍କୁ ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଧାରଣା ଦେବି। ତେଣୁ ଆବଦ୍ଧ ଚିତ୍ର କହିଲେ ପ୍ରଥମେ ବୁଝିବା ଯେକୌଣସି ଗୋଟିଏ ଚିତ୍ର ଯାହାକି 3 ଗୋଟି କିମ୍ବା 4 ଗୋଟି ରେଖାଖଣ୍ଡ ଦ୍ୱାରା ଆବୃତ ହୋଇଥିବ କି ତାଠୁ ଅଧିକା ରେଖାଖଣ୍ଡ ଦ୍ୱାରା ଆବୃତ ହୋଇଥିବ, ଯାହାର କୌଣସି ପାର୍ଶ୍ୱ ଫାଙ୍କା ନଥିବ। ତେଣୁ ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା ମନେ କରାଯାଉ ଆମେ ଗୋଟିଏ ଚିତ୍ର ନେଲେ ସେ ଚିତ୍ରର ଚାରୋଟି ବାହୁ ଅଛି। ଚାରିଗୋଟି ବାହୁକୁ ନାମିତ କରିବା କ, ଖ, ଗ ଏବଂ ଘ। ମନେ କରାଯାଉ କ ଖର ବାହୁର ଦୈର୍ଘ୍ୟ ହେଉଛି 50 ମିଟର, ଖ ଗ ବାହୁର ଦୈର୍ଘ୍ୟ ହେଉଛି 60 ମିଟର ଏବଂ ଖ ଘ ବାହୁର ଦୈର୍ଘ୍ୟ ହେଉଛି 80 ମିଟର ଏବଂ କ ଘ ବାହୁର ଦୈର୍ଘ୍ୟ ହେଉଛି 90 ମିଟର। ତେଣୁ ଯଦି ତମର ସାଙ୍ଗ ମନେ କରାଯାଉ ଜଣେ ସାଙ୍ଗ ଯିଏକି କରୁ ବାହାରିକି ଖ ଦେଇକି ତାପରେ ଗ ଦେଇକି ପୁନର୍ବାର ଘ ଦେଇକି ପୁନର୍ବାର ମୂଳ ସ୍ଥାନ କରେ ପହଞ୍ଚିଲା, ତ ସେ ମୋଟ କେତେ ବାଟ ଅତିକ୍ରମ କଲା? এই କେତେ ବାଟ ଅତିକ୍ରମ କରିବାର ଅର୍ଥ ହେଉଛି ଆମେ 4 ଗୋଟି ବାହୁର ଦୈର୍ଘ୍ୟକୁ ମିଶାଇଦେବା। ଯେମିତିକି ହେଲା କ ଖ ମିଶାଣ ଖ ଗ ମିଶାଣ ଗ ଘ ମିଶାଣ ଘ କ। କ ଖ ବାହୁର ଦୈର୍ଘ୍ୟ 50 ମିଟର ପ୍ଲସ୍ କ ଘ ବାହୁର ଦୈର୍ଘ୍ୟ 60 ମିଟର ପ୍ଲସ୍ କ ଘ ବାହୁର ଦୈର୍ଘ୍ୟ 80 ମିଟର ପ୍ଲସ୍ କ ଘ ବାହୁର ଦୈର୍ଘ୍ୟ ହେଲା 90 ମିଟର। ତେଣୁ ମୋଟ ହେଲା 5 6 11 8 19 29 280 ମିଟର। ଅତଏବ ରାମ ମୋଟ 280 ମିଟର ଅତିକ୍ରମ କଲା। ତେଣୁ କୌଣସି ଗୋଟେ ଆବଦ୍ଧ ଚିତ୍ରର ପରିସୀମା ହେଉଛି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଉକ୍ତ ଚିତ୍ରର ପରିସୀମା କୁହାଯାଏ। ଆଶା କରେ ତମେମାନେ ଭଲକିନା ବୁଝିଥିବ। এই ଉଦାହରଣ ସହିତ ବହିର ଅଭ୍ୟାସ କାର୍ଯ୍ୟକୁ କରିବ। ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏତିକି। ଧନ୍ୟବାଦ।